ଆପଣଙ୍କ ପାଖରେ ଆସିକି ଅନୁଭବ କରୁଛି ଆପଣଟା କହୁଛି ପୂର୍ବରୁ ଗୁରୁବାବୁଟା ସେଠି କହିଥିଲେ ବୁଝୁ ଏଠି ଆମେ ବାହାର ନେତାରେ ଆସିନୁ କ'ଣ ବାହାର ଶିକାମରେ ଆସିନୁ ସେ ଯାହା କହୁଥିଲେ ପକ୍ଷ ରକ୍ଷା ସତ୍ତ୍ୱ ଯେତେ ଏତିକି ଆପଣଙ୍କୁ ଅନୁରୋଧ ଯେ ଆମର ନିର୍ବାଚନ ମଣ୍ଡଳୀର ବିନା ଭଦ୍ରରେ କେହି ନେତା ଆଜି ଜନ୍ମ ହେଇନାହିଁ ବହୁତ ଆସିଲେ ବହୁତ ଗଲେ କିନ୍ତୁ ଯୁଗଳ ବାବୁ ଯାହା କାମ କରିଛନ୍ତି ହିନ୍ଦୁ ତ ମୁସଲମାନ ଯେତେ ଟେକା ପକେଇଦେବ ତା ମୁଣ୍ଡରେ ସେ ଯୁଗଳ କିଛି କରିଛନ୍ତି ପରିବାର ପାଇଁ ସଂଗଠନ ପାଇଁ ମସଜିଦ ପାଇଁ ମଜାର ପାଇଁ ମନ୍ଦିର ପାଇଁ ସେ ସଂଗଠନ ରଖିଥିଲେ ଆପଣଙ୍କର ବଡ଼ ଦଳ ବଡ଼ କଥା ଆମେ କହିପାରିବୁନି କାହିଁକି ସେ କଟିଲେ କ'ଣ ହେଲା ସେ ଜଣକୁ ପଠେଇଦେଲେ ସେ ଯେ ସଂଗଠନଟା ଥିଲା ସେ ସଂଗଠନ କାହିଁ ତ ତୁମ ଭୋଟ ପାଇଗଲ ନା ଭାଙ୍ଗିକି ସାର୍ ଚୁର ଚୁର ବାବୁ ମତେ କହିବ ତୁମ ସେ ତ ସଂଗଠନଟା ଥିଲା ବୋଲି ତୁମ ପାଇଗଲ ଯେତେ ପାଇଗଲା ସେ ଆମକୁ କହିଲେ ସମସ୍ତେ ଆମେ ଭିଡ଼ିଓକୁ ଜିତେଇଲୁ ତାକୁ ଡାକିକି ମୋ ସାମ୍ନାରେ କଥା ଆମେ କରିଛୁ କିନ୍ତୁ ଆମେ ନିର୍ମଳ ସମ୍ବଲପୁରୀ କରିଛୁ ତ ଏତେ କାମ କରିବା ପରେ ବର୍ତ୍ତମାନ ଆଜ୍ଞା ମୁଁ ସତ କହୁଛି ଏ ବୟସରେ ମୋ ଧର୍ମର ନିୟମ କରୁଛି ଆମକୁ କୁକୁର ବୋଲିକି ପଚାରୁ ନାହିଁ ସେ ଲୋକଟା ଆମେ କ'ଣ ଦଳର ଲୋକ ନୁହଁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କହୁଛି ସାର୍ ମତେ ଧନ୍ୟବାଦ।